ଯୀଶୁ କହିଲେ, "ମୋତେ ପ୍ରଭୁ ପ୍ରଭୁ ବୋଲି କୁହନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମାତ୍ର ଯେ ମୋ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।" ଏଠାରେ ଯୀଶୁଙ୍କର କହିବାର ଅର୍ଥ ହେଉଛି, ପ୍ରଭୁଙ୍କର ନାମ ମାତ୍ର ଉଚ୍ଚାରଣ କରିଲେ ସ୍ୱର୍ଗ ମିଳେ ନାହିଁ। ସେହି ନାମକୁ ଜୀବନରେ ଜୀବନ୍ତ କରିଲେ ହିଁ ସ୍ୱର୍ଗର ଦ୍ୱାର ଖୋଲିଥାଏ। କେତେ ଲୋକ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କର ନାମ ଗାଉଥାନ୍ତି, କିନ୍ତୁ ଦୈନନ୍ଦିନ ଜୀବନରେ ପ୍ରଭୁଙ୍କର ବାକ୍ୟକୁ ମାନନ୍ତି ନାହିଁ। ଯୀଶୁ ଏଠି ସତର୍କ କରୁଅଛନ୍ତି, ଆମ୍ଭେମାନେ ଯେପରି ଜୀବନ ଯାପନ କରୁଅଛୁ, ତାହା ଆମ ସ୍ୱର୍ଗର ଟିକେଟ ନିର୍ଣ୍ଣୟ କରେ। ଯୀଶୁ କହିଲେ, ମୋ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଯେ ପାଳନ କରେ, ସେ ହିଁ ସ୍ୱର୍ଗରେ ପ୍ରବେଶ କରିବ। ଅର୍ଥାତ୍ ଯେଉଁ ଲୋକ ପ୍ରତିଦିନ ପ୍ରଭୁଙ୍କ ବାକ୍ୟକୁ ଅନୁସରଣ କରେ, ପ୍ରେମରେ ଚାଲେ ଓ ସତ୍ୟରେ ରହେ। ପ୍ରଭୁ ଚାହାନ୍ତି ମୁଖର ବାକ୍ୟ ନୁହେଁ, ସେ ଚାହାନ୍ତି ହୃଦୟର ଆଜ୍ଞା ପାଳନ। ଯୀଶୁ ପୁଣି କହିଲେ, ଯେ ମୋର ବାକ୍ୟ ଶୁଣେ ଓ ତାକୁ କାର୍ଯ୍ୟରେ ପରିଣତ କରେ, ସେ ପଥର ଉପରେ ଘର କରିଥିବା ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ। ବର୍ଷା, ଝଡ଼, ତୋଫାନ ଆସିଲା, କିନ୍ତୁ ସେହି ଘରକୁ ଭାଙ୍ଗି ପାରିଲା ନାହିଁ, କାରଣ ତାର ଭିତ୍ତି ମଜବୁତ ଥିଲା, ଶକ୍ତିଶାଳୀ ଥିଲା। ଏହାର ଅର୍ଥ, ସତ୍ୟକୁ ଶୁଣିଲେ ମାତ୍ର ନୁହେଁ, ତାହାକୁ ଜୀବନରେ ପ୍ରୟୋଗ କରିବା ହିଁ ପ୍ରଭୁଙ୍କର ଇଚ୍ଛା ଅଟେ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନାମ କୁହନ୍ତୁ, କିନ୍ତୁ ସେହି ନାମକୁ ଜୀବନରେ ଜୀବନ୍ତ କରନ୍ତୁ। ତେବେ ହିଁ ସେ ଯେବେ ଡାକିବେ, ସେ କହିବେ, "ଭଲ ଓ ବିଶ୍ୱସ୍ତ ଦାସ, ସ୍ୱର୍ଗରେ ପ୍ରବେଶ କର।" ଆମେନ୍।